ଓଡ଼ିଆ ଜାତି ଜବାବ ମୁର୍ଦ୍ଦାବାଦ ମୁର୍ଦ୍ଦାବାଦ ଓଡ଼ିଶା ଭିତରେ ଦେଶ ଭିତରେ ଦରକାର ପଡ଼ିଲେ ଲଢ଼େଇ ହବ ଜଗନ୍ନାଥ କାହିଁ ପଡ଼ିଲେ ଜବାବ ଦିଅ ଓଡ଼ିଆ ଜାତି ଜବାବ ମୁର୍ଦ୍ଦାବାଦ ପ୍ରଭୁ ଆପଣଙ୍କୁ ସେମାନେ ପଡ଼ିଛନ୍ତି ଆମେ କ୍ଷମା ମାଗୁଛୁ ପ୍ରଭୁ କ୍ଷମା କରିଦିଅନ୍ତୁ ଆମର ବିନମ୍ର ପ୍ରାର୍ଥନା ପ୍ରଭୁ କାହିଁକି ପଡ଼ିଲେ ଜବାବ ଦିଅ କଣ ଦୋଷ କରିଥିଲେ ଜଗନ୍ନାଥ କହିବାକୁ ଚାହୁଁ ଦେଶର ସରକାରଙ୍କୁ ରାଜ୍ୟର ସରକାରଙ୍କୁ ମୁଖ୍ୟ ପ୍ରଶାସକଙ୍କୁ ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରି ଭକ୍ତମାନେ ପୂଜା କରୁଛନ୍ତି ସବୁ ଧର୍ମରେ ଦେବତା ସିଏ ବାଂଲାଦେଶରେ ତାଙ୍କୁ ପୋଡ଼ି ଜାଳି ଦିଆଗଲା ମନ୍ଦିର ଭାଙ୍ଗି ଦିଆଗଲା ଜଗନ୍ନାଥଙ୍କୁ ନିଆଁରେ ପୋଡ଼ୁଛନ୍ତି ଆମେ ଦେଖୁଛୁ ସୁଭଦ୍ରାଙ୍କୁ ପୋଡ଼ୁଛନ୍ତି ଦେଖୁଛୁ ବଳରାମଙ୍କୁ ପୋଡ଼ୁଛନ୍ତି ଦେଖୁଛୁ ଏହାର କାରଣ କ'ଣ ସିଏ କ'ଣ ଦୋଷ କରିଥିଲେ କାଳିଆ ସାହାନ୍ତଙ୍କର ଦୋଷ କ'ଣ ଥିଲା କିଆ କସୁର କିଆ ତ ଭଗବାନ ଜଗନ୍ନାଥ ନେ ଆପଣ ବାଂଲାଦେଶ ଉନକୁ ଜଲା ଦିଆ ଦୋଷ କିଆ ଥା ଆମ ଦୋଷ କ'ଣ ଥିଲା ଆଜ୍ଞା କାହିଁ ପଡ଼ିଲେ ଏ ଦେଶକୁ ଆମେ ସ୍ୱାଧୀନ କରିକି କେଡ଼େ ବଡ଼ ଭୁଲ କରୁଛୁ ପ୍ରଭୁ ଯେଉଁ ଥାଳିରେ ଖାଇଲେ ସେଇ ଥାଳିରେ ହଗିଲେ ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରିବା କଥା ଯେତେକ ରୋହିଙ୍ଗ୍ୟା ପଠାଣ ଅଛନ୍ତି ଓଡ଼ିଶାରେ ସବୁ ଜିଲ୍ଲା ପ୍ରଶାସନମାନଙ୍କୁ ଅନୁରୋଧ ଆପଣମାନେ ଦୟାକରି ତାକୁ ଚିହ୍ନଟ କରି ବିଦା କରନ୍ତୁ ନହେଲେ ସେଇ ପରିସ୍ଥିତି ସେମାନେ ସୃଷ୍ଟି କରିବେ ଆମ ନିରୀହ ମୁସଲମାନଙ୍କୁ ତମାନେ ଉତ୍ତେଜିତ କରେଇକିରି ଆମ ପଠାଣ ଆମ ମୁସଲମାନ ଆମ ଭାଇ ଆମ ବଡ଼ ଭାଇ ସିଏ ତାଙ୍କ ଯୋଗୁଁ ଆଜି ସାଲବେଗ ଏଡ଼େ ବଡ଼ ଭକ୍ତ ଅଖତାର ହୁସେନ ଯୋଗୁଁ ଆଜି ରଥଯାତ୍ରା ହେଇଛି ତାହେଲେ ବଦନାମ କେମିତି ଆପଣଙ୍କୁ କରିବା ପାଇଁ ରୋହିଙ୍ଗ୍ୟା ଆପଣ ସୁଯୋଗ ଦେଉଛନ୍ତି ଓଡ଼ିଶାର ମୁସଲମାନମାନେ କେତେ ଭଦ୍ର ଆପଣମାନଙ୍କ ଭିତରେ କିଛି ବିଷ ପଶିକି ଆପଣଙ୍କୁ ବିଷାକ୍ତ କରିଦେବେ ଆପଣମାନେ ଆମ ସାଙ୍ଗେ ମିଶିକି ତାକୁ ବାଡ଼ିଆ କରନ୍ତୁ ଆପଣ ବଡ଼ ଭାଇ ଆମ ସାନ ଭାଇ ଏ ଲଢ଼େଇ ଚାଲିବ ଦରକାର ପଡ଼ିଲେ ବାଂଲାଦେଶ ଭିତରେ ବସିକି ଦେଶ ଲଢ଼ିବ ଯେଉଁ ଦେଶକୁ ଆମେ ତିଆରି କରୁଛୁ ସେ ଦେଶର ଏତେ ଉଦ୍ଧତ ଆମ କାଳିଆ ସାହାନ୍ତେ ହାତ ଗୋଡ଼ ନାହିଁ ନିରୀହ ଠାକୁର ତାକୁ ପଡ଼ିଦେଇ କ'ଣ ପାଇଲେ ରେ ତେଣୁକରି ପ୍ରତି ପ୍ରଶାସନ ରୋହିଙ୍ଗ୍ୟାକୁ ଚିହ୍ନଟ କରନ୍ତୁ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ ଯେଉଁଠି ରୋହିଙ୍ଗ୍ୟା ବାଂଲାଦେଶୀ ପଠାଣ ଦେଖିବେ ପ୍ରଶାସନକୁ ଖବର ଦେବେ ଆମକୁ ଖବର ଦେବେ ଗୋଡ଼େଇକିରି ଆଜ୍ଞା ତାକୁ ବିଦା କରିବା ଆମର ଦାବି ଏଭଳିଆ ବିଷବୃକ୍ଷକୁ ରଖିଲେ ଆଗାମୀ ଦିନରେ ଆମ ଅବସ୍ଥା ବି ଏଇଭଳିଆ ହେବ ସେମାନେ ମଣିଷ ମାଂସ ଖାଉଛନ୍ତି ତେଣୁକରି ସବୁ ପ୍ରଶାସନ ସତର୍କ ରୁହନ୍ତୁ ସଜାଗ ରୁହନ୍ତୁ ଓଡ଼ିଶାବାସୀ ସଜାଗ ରୁହନ୍ତୁ ଭାରତ ସରକାରଙ୍କୁ ନିବେଦନ କରୁଛୁ ଆପଣ ଏହାର ପ୍ରତିଶୋଧ ନିଅନ୍ତୁ ଆଉ ସବୁ ଦେଶକୁ ଲେଖନ୍ତୁ ଯେଉଁ ଦେଶରେ ମନ୍ଦିର ଅଛି ଜଗନ୍ନାଥ ମହାପ୍ରଭୁଙ୍କର ସେ ଦେଶର ସରକାରଙ୍କର ଦାୟିତ୍ୱ ସେ ମନ୍ଦିରକୁ ସୁରକ୍ଷା ଦେବା ନହେଲେ ଆଗାମୀ ଯେଉଁ ଲଢ଼େଇ ହେବ ସରକାର ଦାୟୀ ରହିବେ ଜୟ ଜଗନ୍ନାଥ।